ଚାରିଧାମ ମଧ୍ୟରୁ ଗୋଟିଏ ପୁରୀ ଜଗନ୍ନାଥ ଧାମ। ଜଗନ୍ନାଥଙ୍କ ଲୀଳା ବଡ଼ ବିଚିତ୍ର। ଜଗନ୍ନାଥଙ୍କ ବିଷୟରେ ଯେତେ ଜାଣିଲେ ବି ଆହୁରି କିଛି କଥା ରହିଯାଇଥାଏ। ଆସନ୍ତୁ ପୁରୀ ଜଗନ୍ନାଥ ମନ୍ଦିରକୁ ନେଇ ଏମିତି କିଛି ତଥ୍ୟ ବିଷୟରେ ଜାଣିବା ଯାହାକୁ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଆମେ ଜାଣିଛେ ପବନ ହେଉଥିବା ଦିଗକୁ ସମସ୍ତ ଜିନିଷ ଉଡ଼ିଥାଏ, କିନ୍ତୁ ଶ୍ରୀମନ୍ଦିରରେ ଏହାର ନିଆରା ବ୍ୟତିକ୍ରମ ଦେଖାଯାଏ। ଜଗନ୍ନାଥ ମନ୍ଦିରର ଉପରେ ଭାଗରେ ଲାଗିଥିବା ପତାକା, ଯାହାକୁ ଆମେ ପତିତପାବନ ବାନା କହିଥାଉ, ସେ କିନ୍ତୁ ପବନର ବିପରୀତ ଦିଗକୁ ଉଡ଼ିଥାଏ। ପ୍ରତ୍ୟେକ ଦିନ ଜଣେ ସେବାୟତ ମନ୍ଦିରର ଗମ୍ବୁଜ ଉପରେ ପତାକା ବଦଳାଇବା ପାଇଁ କୌଣସି ପ୍ରତିରକ୍ଷା ବିନା ଖାଲି ହାତରେ ଉପରକୁ ଚଢ଼ିଥାନ୍ତି। ଏହି ରୀତିନୀତି ମନ୍ଦିର ନିର୍ମାଣ ଦିନଠାରୁ ରହିଆସିଛି। ଯଦି ଏହି ରୀତିନୀତି ଗୋଟିଏ ଦିନ ବନ୍ଦ କରି ଦିଆଯାଏ, ତେବେ 18 ବର୍ଷ ପର୍ଯ୍ୟନ୍ତ ମନ୍ଦିର ବନ୍ଦ ରହିବ ବୋଲି ବିଶ୍ୱାସ ରହିଛି। ଆଲୋକର ସାଥେ ସାଥେ ରହିଥାଏ ଛାଇ। ଯେକୌଣସି ବସ୍ତୁ ଉପରେ ସୂର୍ଯ୍ୟକିରଣ ପଡ଼ିଲେ ତାର ଅପର ପାର୍ଶ୍ୱରେ ଛାୟା ସୃଷ୍ଟି ହୁଏ, କିନ୍ତୁ ଶ୍ରୀମନ୍ଦିର ଉପରେ ସୂର୍ଯ୍ୟକିରଣ ପଡ଼ିଲେ ବି କୌଣସି ଦିଗରୁ ମନ୍ଦିରରେ ଛାଇ ପଡ଼ିନଥାଏ। ଏହା ଏକ ଆଶ୍ଚର୍ଯ୍ୟଜନକ କଥା। ଶ୍ରୀମନ୍ଦିରର ଶିଖରରେ ଥିବା ସୁଦର୍ଶନ ଚକ୍ରକୁ ନେଇ ଦୁଇଟି ରହସ୍ୟ ରହିଛି। ପ୍ରଥମଟି, କିପରି 1 ଟନ୍ ଓଜନ ବିଶିଷ୍ଟ ଏକ କଠିନ ଧାତୁ ସେ ସମୟରେ ବିନା କୌଣସି ଯନ୍ତ୍ର ସାହାଯ୍ୟରେ ଏତେ ଉପରକୁ ଉଠାଇ ପାରିଲେ। ଦ୍ୱିତୀୟଟି, ସୁଦର୍ଶନ ଚକ୍ର ଏଭଳି ସ୍ଥାପତ୍ୟ ଶୈଳୀରେ ରହିଛି, ଆପଣ ଦେଖୁଥିବା ପ୍ରତ୍ୟେକ ଦିଗରୁ ଚକ୍ର ସମାନ ରୂପ ସହିତ ପଛକୁ ଚାହିଁଥାଏ। ପକ୍ଷୀମାନେ ଆକାଶର ଚତୁଃପାର୍ଶ୍ୱରେ ଉଡ଼ୁଥିବାର ଆମେ ପ୍ରାୟ ଦେଖିଥାଉ, କିନ୍ତୁ ଏକ ନିର୍ଦ୍ଦିଷ୍ଟ ଅଞ୍ଚଳ ଅର୍ଥାତ୍ ଶ୍ରୀମନ୍ଦିରର ଗମ୍ବୁଜ ଉପରେ କୌଣସି ଗୋଟିଏ ବି ପକ୍ଷୀ ଉଡ଼ୁଥିବାର ଦେଖାଯାଇ ନାହିଁ। ଏପରିକି କୌଣସି ବିମାନ ମଧ୍ୟ ମନ୍ଦିର ଉପରେ ବୁଲୁଥିବାର ନଜର ଆସିନାହିଁ। ହିନ୍ଦୁ ପୁରାଣ ଅନୁଯାୟୀ ଖାଦ୍ୟ ନଷ୍ଟ କରିବା ଏକ ଖରାପ ସଂକେତ। ପ୍ରତ୍ୟେକ ଦିନ 2000ରୁ 2 ଲକ୍ଷ ଲୋକେ ମନ୍ଦିର ପରିଦର୍ଶନ କରିଥାନ୍ତି। ଚମତ୍କାର ଭାବରେ ପ୍ରତିଦିନ ପ୍ରସ୍ତୁତ ପ୍ରସାଦର ଗୋଟିଏ କଣିକା ବି ନଷ୍ଟ ହୁଏ ନାହିଁ। ଆପଣ ସିଂହଦ୍ୱାରରୁ ମନ୍ଦିର ଭିତରେ ପ୍ରଥମେ ପାଦ ରଖିବା ପରେ ନିକଟରେ ଶୁଭୁଥିବା ଘୁ ଘୁ ସମୁଦ୍ରର ଗର୍ଜନ ଆଉ ଶୁଭେ ନାହିଁ। ଆଉ ଯେତେବେଳେ ଆପଣ ମନ୍ଦିରରୁ ଫେରନ୍ତି, ସେତେବେଳେ ଶବ୍ଦ ପୁଣି ଫେରିଆସେ। ସନ୍ଧ୍ୟା ସମୟରେ ସମୁଦ୍ରର ଗର୍ଜନ ଜୋରରେ ଶୁଭେ। ସ୍ଥାନୀୟ ଲୋକଙ୍କ କଥା ଅନୁଯାୟୀ ମନ୍ଦିର ପରିସର ଭିତରେ ଶାନ୍ତି ପ୍ରତିଷ୍ଠା ପାଇଁ ସୁଭଦ୍ରା ମାଙ୍କର ଇଚ୍ଛା ଥିଲା, ତେଣୁ 2 ଭାଇ ତାଙ୍କ ଇଚ୍ଛା ପୂରଣ କରିଛନ୍ତି। ଦିନରେ ସମୁଦ୍ରରୁ ପବନ ସ୍ଥଳଭାଗକୁ ପ୍ରବାହିତ ହୁଏ, ଆଉ ସନ୍ଧ୍ୟାବେଳେ ଏହାର ବିପରୀତ ଘଟଣା ଘଟେ। କିନ୍ତୁ ପୁରୀରେ ଦିନବେଳେ ସ୍ଥଳଭାଗରୁ ପବନ ସମୁଦ୍ରକୁ ପ୍ରବାହିତ ହୁଏ ଏବଂ ସନ୍ଧ୍ୟାରେ ଏହାର ବିପରୀତ ଘଟେ। ପାରମ୍ପରିକ ଉପାୟରେ ଏଠାରେ ସେବାୟତମାନଙ୍କ ଦ୍ୱାରା ପ୍ରସାଦ ରନ୍ଧାଯାଏ। ପ୍ରକୃତରେ 7ଟି ହାଣ୍ଡି ଉପର ତଳ ହୋଇ ରଖାଯାଇଥାଏ ଏବଂ ଜାଳେଣୀ କାଠ ବ୍ୟବହାର କରି ରନ୍ଧାଯାଏ। ଆଶ୍ଚର୍ଯ୍ୟର କଥା ହେଉଛି, ସବୁଠୁ ଉପରେ ଥିବା ହାଣ୍ଡି ପ୍ରଥମେ ଖାଦ୍ୟ ପ୍ରସ୍ତୁତ ହୋଇଯାଏ, ପରେ ସେହି କ୍ରମାନ୍ୱୟରେ ତଳକୁ ତଳକୁ ଆସେ। ଦାରୁ ଦେବତାମାନଙ୍କୁ ପ୍ରତି 14ରୁ 18 ବର୍ଷ ମଧ୍ୟରେ ପାତାଳଗାମୀ କରାଯାଏ। ପୁଣି ଥରେ ଏହି ଦେବତାମାନେ ଲିମ୍ବ କାଠରେ ନିର୍ମିତ ହୁଅନ୍ତି।